श्री जगन्नाथ श्री जगन्नाथ जगन्नाथ श्री जगन्नाथ श्री जगन्नाथ श्री जगन्नाथ। ଆସନ୍ତା ବୁଧବାର ଶୁକ୍ର ଦଶମୀ ତିଥିରେ ଯାତ୍ରାରମ୍ଭ ଶୁଭ ବୋଲି ପଣ୍ଡିତେ ଗଣନା କରି କହିଲେ। ତେଣୁ ସୂର୍ଯ୍ୟୋଦୟ ପରେ ପରେ ଆମକୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ବୁଧବାର ମାନେ ଆଉ ଦିନ ସାତଟା ରହିଲା, ଏହା ଭିତରେ ସବୁ ବ୍ୟବସ୍ଥା କରିବା କ'ଣ ସମ୍ଭବ ହେବ? ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ ମୀନାକ୍ଷୀ। ପ୍ରଭୁ ଜଗନ୍ନାଥଙ୍କ ଡାକରା ବାରମ୍ବାର ମୋ କାନରେ ବାଜୁଛି। ସେ ଯେମିତି କହୁଛନ୍ତି, ଭୁଲିଗଲୁ ଭୁଲିଗଲୁ ଦେବଶର୍ମା, ତୋ ଶପଥ କଥା ତୁ ଏତେ ଶୀଘ୍ର ଭୁଲିଗଲୁ? ନା, ଆଉ ବିଳମ୍ବ କରିବା ଉଚିତ ନୁହଁ। ଯେତେ ଦିନ ସେ ଆମ ପାଖରେ ରହି ଚଳି ଆସୁଥିଲା, ସେସବୁ ଦିନକୁ ଭୁଲିଯିବାକୁ ପଡ଼ିବ। ଆମକୁ ଭୁଲିଯିବାକୁ ପଡ଼ିବ ଯେ ସେ ଆମର କନ୍ୟା, ସେ ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି, ସେ ବାଗଦାତା। ତମେ ତମେ ବାପ ହେଇ କଥା କହିପାର, କିନ୍ତୁ ମୁଁ ଦଶ ମାସ ଦଶ ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଛି, ସ୍ତନ ଭାଙ୍ଗି କ୍ଷୀର ଦେଇଛି, ତାର ଅଳି ଅର୍ଥଳି ସବୁ ଆଜି ପର୍ଯ୍ୟନ୍ତ ସହି ଆସିଛି। କୁହ, କେମିତି ଭୁଲିଯିବି ସେଇ ଦିନ ଗୁଡ଼ାକ? ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସେଦିନ ପ୍ରାର୍ଥନା କରିଥିଲେ, ତମେ ସେ କଥାକୁ ଭୁଲିଗଲ ମୀନାକ୍ଷୀ? ଆମେ ଦୁଇଜଣ ସେଦିନ ମୁକ୍ତ କଣ୍ଠରେ କହିଥିଲେ, ଆମର ପ୍ରଥମ ସନ୍ତାନ ହେଲେ ଆମେ ତାକୁ ଦାନ କରିବୁ ପ୍ରଭୁ। ତମେ ବି କହିଥିଲ, ତମେ କହିଥିଲ ମୋତେ ଏ ବନ୍ଧା ଦୋଷରୁ, ମୋତେ ଏ ବନ୍ଧା ଦୋଷରୁ ମୁକ୍ତ କର ପ୍ରଭୁ, ମୁକ୍ତ କର। ଭୁଲିଗଲ? ଏତେ ଶୀଘ୍ର ଭୁଲିଗଲ ମୀନାକ୍ଷୀ? ନା, ଭୁଲିନି, କିଛି ଭୁଲିନି। ସେତେବେଳେ ବନ୍ଧା ଦୋଷର କଳଙ୍କ ମୋ ପାଇଁ ଅସହ୍ୟ ଥିଲା, ସେଇଥିପାଇଁ ମୁଁ ଏମିତି ପ୍ରାର୍ଥନା କରିଥିଲି। ଆଉ ଆଜି ଆଜି ସେ କଳଙ୍କରୁ ମୁକ୍ତ ହୋଇଗଲା ପରେ ଅପତ୍ୟ ସ୍ନେହରେ ତମେ ଏତେ ମଚିଗଲ ଯେ ସ୍ୱୟଂ ଭଗବାନଙ୍କୁ ଦେଇଥିବା ବଚନ ତମକୁ କେବେ ଅସହ୍ୟ ଲାଗୁଛି ନୁହଁ ମୀନାକ୍ଷୀ? କନ୍ୟା ସନ୍ତାନ ତ ପର ଘରକୁ ଧରିନିଅ, ଧରିନିଅ ତାର ବିବାହ ହୋଇଯାଇଛି। ତା ଛଡ଼ା ଜଗନ୍ନାଥଙ୍କ ଦୟାରୁ କନ୍ୟା ପରେ ପରେ ତମେ ଆଉ ଗୋଟିଏ ପୁତ୍ର ସନ୍ତାନ ଲାଭ କରିଛ, ତେଣୁ ତମକୁ ପ୍ରଥମ କନ୍ୟା ସନ୍ତାନର ମୋହ ଏବେ ଛାଡ଼ିବାକୁ ପଡ଼ିବ ମୀନାକ୍ଷୀ, ଏବେ ଛାଡ଼ିବାକୁ ପଡ଼ିବ। କୁହ, ଯିବା ପାଇଁ କି ବନ୍ଦୋବସ୍ତ କରିବାକୁ ପଡ଼ିବ ମୀନାକ୍ଷୀ? ଝିଅ ଶାଶୁଘରକୁ ଗଲେ କ'ଣ କ'ଣ ସବୁ ବ୍ୟବସ୍ଥା କରିଥାନ୍ତ? ଗହଣା ଗାଣ୍ଠି, ଲୁଗାପଟା, ଏଇସବୁ ତ? ତା ପାଇଁ ଯେତେ ସବୁ ଗହଣା ତିଆରି ହୋଇଛି, ତା ପାଇଁ ବିଭିନ୍ନ ସ୍ଥାନରୁ ଯେତେ ସବୁ ଲୁଗା ଆସିଛି ସେସବୁ ସେ ସାଙ୍ଗରେ ନେଇଯିବ। ଏମିତିକି ତା ନୃତ୍ୟର ବେଶ ପରିପାଟି ଆଉ ପାଦର ଘୁଙ୍ଗୁର ମଧ୍ୟ ତା ସହିତ ଯିବ। ଦେବଶର୍ମା ମହାଶୟ ଘରେ ଅଛନ୍ତି। ଇଏ ତ କୁର୍ମନାୟକଙ୍କ ଗଳା ସ୍ୱର ଭଳି ଲାଗୁଛି। ଆସନ୍ତୁ ଆସନ୍ତୁ କୁର୍ମନାୟକ ମହାଶୟ, ଭିତରକୁ ଆସନ୍ତୁ। ନମସ୍କାର, ନମସ୍କାର ଦେବଶର୍ମା ମହାଶୟ। ନମସ୍କାର, ନମସ୍କାର, ବସନ୍ତୁ। ଆପଣଙ୍କ ଫେରିବା ବାଟକୁ ମୁଁ ଚାହିଁ ବସିଥିଲି, ଆପଣ ଏତେ ଡେରି କରିଦେଲେ, ପ୍ରାୟ ମାସେ ପାଖାପାଖି। ପ୍ରଭୁ ଜଗନ୍ନାଥଙ୍କ ଆସ୍ଥାନ ଛାଡ଼ି ସହଜରେ କ'ଣ ଆସିବାକୁ ଇଚ୍ଛା ହୁଏ? ଆଚ୍ଛା, ନାଙ୍ଗମା ଆଉ ମଣ୍ଡନା ଏମାନେ କ'ଣ ଆପଣଙ୍କ ସହିତ ଫେରିଛନ୍ତି? ହଁ, ସେମାନେ ଆଉ କେଉଁଠି ରହିବେ? ତା ଛଡ଼ା ମୁଁ ଯାହା ଅନୁଭବ କଲି, ସେଠି ସାନି ସମ୍ପ୍ରଦାୟର ନର୍ତ୍ତକୀମାନଙ୍କ ପ୍ରତି ସାଧାରଣ ଲୋକଙ୍କର ବିଶେଷ ଉଚ୍ଚ ଧାରଣା ନାହିଁ। ତାରି ଭିତରେ ଗୋଟେ ଝିଅକୁ ମୁଁ ଦେଖିଲି, ପଚାରି ବୁଝିଲି ତା ନାଁ କେତକୀ, ସାନି ସମ୍ପ୍ରଦାୟର ଝିଅ। ଓହ, କି ସୁନ୍ଦର ଗଳା ତାର! ଜଗନ୍ନାଥ ଷ୍ଟକକୁ ନେଇ ନୃତ୍ୟ ସଂଯୋଜନା କରାଯାଇଥିଲା, ଆଉ ସିଏ ସେଥିରେ ଜଗନ୍ନାଥ ଷ୍ଟକ ବୋଲୁଥିଲା। ହଁ, ମଣ୍ଡନା ତା ସହ ବଂଶୀବାଦନ କରୁଥିଲା,
ସେ ଝିଅଟିକୁ ଦେଖିଲେ ମନେ ହେଉଥିଲା ପୂର୍ଣ୍ଣ ଭାବରେ ସେ ଜଗନ୍ନାଥଙ୍କ ପାଖରେ ସମର୍ପିତା। ମୂର୍ଦ୍ଧାଭିଷେକ କିପରି ହେଲା? ପଚାରନ୍ତୁନି ପଚାରନ୍ତୁନି ମହାଶୟ, ଭାଗ୍ୟରେ ଥିଲେ ଏପରି ଉତ୍ସବ ଦେଖିବାକୁ ମିଳେ। ଉତ୍କଳର ସମସ୍ତ ଐଶ୍ୱର୍ଯ୍ୟ ସେଇ ମୂର୍ଦ୍ଧାଭିଷେକରେ ଦେଖିବାକୁ ମିଳେ। ଉତ୍କଳର ସମର କଳା, ନୃତ୍ୟ କଳା, ସଙ୍ଗୀତ କଳା ଆଖିରେ ନ ଦେଖିଲେ କଳ୍ପନା କରାଯାଇପାରିବନି। ଗୋଟିଏ କଥାରେ ତ ଅପୂର୍ବ ଅପୂର୍ବ। ପ୍ରଣାମ କୁର୍ମନାୟକ ମହାଶୟ। ଦୀର୍ଘଜୀବୀ ହୁଅ ମା। ସମସ୍ତେ କୁଶଳରେ ଫେରି ଆସିଛନ୍ତି ତ? ହଁ ମା, ଖାଲି ସୁସ୍ଥରେ ନୁହେଁ ଅତି ଆନନ୍ଦରେ ଫେରି ଆସିଛନ୍ତି। ପ୍ରଚୁର ଉପହାର ସେମାନେ ସାଙ୍ଗରେ ନେଇ ଆସିଛନ୍ତି, ତା ସହିତ ଅନେକ ପ୍ରଶଂସା। ମୁଁ ଯାହା ଅନୁଭବ କଲି, ଆମର ନୂତନ ରାଜା କାମାରନାମାଦେବ ମହାରାଜା ଚୋଡ଼ଗଙ୍ଗଦେବଙ୍କ ପଦାଙ୍କ ନିଶ୍ଚୟ ଅନୁସରଣ କରିବେ। ମୁଁ ଆପଣଙ୍କୁ ଆଉ ଗୋଟିଏ ସମ୍ବାଦ ଦେବି କୁର୍ମନାୟକ ମାସ। ହଁ, ଆସନ୍ତା ବୁଧବାର ପ୍ରତ୍ୟୁଷରେ ପଦ୍ମାବତୀକୁ ନେଇ ଆମେ ନୀଳାଚଳ ଯାତ୍ରା କରୁଛୁ। ତାହେଲେ ଶେଷରେ ଆପଣ ଏଇ ସିଦ୍ଧାନ୍ତ ନେଲେ ନା? ଏ ସିଦ୍ଧାନ୍ତ ଆଜିର ନୁହଁ ମହାଶୟ। ପଦ୍ମାବତୀର ଜନ୍ମ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହୋଇ ଏ ସିଦ୍ଧାନ୍ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇଜଣ ନେଇଥିଲୁ। କେବଳ ବାକି ଥିଲା ତାକୁ କାର୍ଯ୍ୟକାରୀ କରିବା। ହଁ, ଦେବତାଙ୍କ ଧନ ଆଉ ବେଶୀ ଦିନ ଘରେ ରଖିବା ଉଚିତ ନୁହଁ। ମୁଁ ତାହେଲେ ଆସୁଛି ଦେବଶର୍ମା ମହାଶୟ। ଆସୁଛି ରେ ମା। ମା, ତୁ ମନ କ୍ଷୁର୍ଣ୍ଣ କଲୁ କି? ଇଏ ତ ତୋ ପାଇଁ କିଛି ନୂଆ କଥା ନୁହଁ ମା। ତୁ ତ ଜାଣୁ ତୁ ଜଗନ୍ନାଥଙ୍କ ସମ୍ପତ୍ତି, ଆମେ କେବଳ ତୋର ରକ୍ଷକ ମାତ୍ର। ତତେ ଜଗନ୍ନାଥଙ୍କ ସେବା ଯୋଗ୍ୟା କରିବା ପାଇଁ ନୃତ୍ୟ, ଗୀତ ଆଉ ସଂସ୍କୃତ ଶିକ୍ଷାରେ ପାରଙ୍ଗମ କରିଛୁ। ଆସନ୍ତା ବୁଧବାର ଦିନ ଏଠୁ ବିଦାୟ ନେବା ପାଇଁ ତୁ ତୋ ମନ ସ୍ଥିର କରିନେ ମା। ନାନା, ଯେଉଁ ଦିନଠୁ ମୁଁ ଶୁଣିଛି ଜଗନ୍ନାଥଙ୍କ ନିକଟରେ ମୋତେ ଉତ୍ସର୍ଗ କରାଯାଇଛି, ସେଇ ଦିନଠୁ ମୁଁ ମୋ ମନ ସ୍ଥିର କରିସାରିଛି। କିନ୍ତୁ ହଠାତ୍ ଏଇ ବୁଧବାର ଯିବା କଥା ଶୁଣି ମୋ ମନରେ ଟିକେ ଆଘାତ ଲାଗିଥିଲା। କିନ୍ତୁ ଆପଣ କିଛି ଚିନ୍ତା କରନ୍ତୁନି ନାନା, ମୁଁ ଯିବା ପାଇଁ ପ୍ରସ୍ତୁତ। ନାନା, କେତେ ଜଣ ନାରୀଙ୍କ ଭାଗ୍ୟରେ ଜଗନ୍ନାଥଙ୍କ ସେବା କରିବାର ଗୌରବ ମିଳେ, ଆଜି ସେ ଅଧିକାର ପାଇଛି ବୋଲି ମୋର ଆନନ୍ଦର ସୀମା ନାହିଁ। ମୁଁ ପ୍ରସ୍ତୁତ ନାନା, ମୁଁ ପ୍ରସ୍ତୁତ। ମୋର କିଛି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ। ଏଇଠି ରଖ।
କିଏ ତୁମେ? ମୁଁ ତ ତୁମକୁ ତୁମ ମୁହଁ ଦେଖି ତଥାପି ବି ମୁଁ ଚିହ୍ନି ପାରିଲିନି। ଓହ, ଏମିତି ହସୁଛ କାହିଁକି? ହସିଲି ଏଇଥିପାଇଁ ଯେ ତମେ ମୋତେ ଯେତିକି ଚିହ୍ନ ମୁଁ ବି ତମକୁ ସେତିକି ଚିହ୍ନେ। ସେଦିନ ଦେଉଳରେ ଦେଖିଲା ପରେ ଆଉ ମୋ ଘରେ ନାଚ ଅଭ୍ୟାସ କରୁଥିଲା ବେଳେ ତମକୁ ଦୂରରୁ ଦେଖିବି ମୁଁ ଚିହ୍ନି ପାରିଲି, ଆଉ ତମେ ମୋତେ ଏତେ ପାଖରୁ ଦେଖିବି ଚିହ୍ନି ପାରୁନ। ମୋତେ ଆଉ ଦ୍ୱନ୍ଦ୍ୱରେ ପକାଓନି, ତୁମ ପରିଚୟ ଦିଅ। କ'ଣ ଡାକିବି ତମକୁ? କବି ଜୟଦେବ ନା ଛୁଆ ଗୋସେଇ? ଛୁଆ ଗୋସେଇ, ଛୁଆ ଗୋସେଇ, ଏଇ ଡାକ ତ ଜାଣିପାରୁନୁ ଏ ଡାକ କାହାର? ଭାବ, ଭଲ କରି ଭାବ। ଓହ, କାହିଁକି ଏପରି ଛଳନା କରୁଛ? ହଉ, ଯେତେବେଳେ ମନେ ନ ପଡ଼ୁଛି ତମର ମନେ ପକେଇବା ପାଇଁ ମୁଁ ଗୋଟେ ଗପ କହୁଛି, ଶୁଣ। ନା ପଚାରିବନି, ନିଜେ ନିଜେ ନାଁଟା ବାହାର କରିବ। ଆଜିକା କଥା ନୁହେଁ, ପ୍ରାୟ 15-16 ବର୍ଷ ତଳର କଥା। ନଈଟିଏ ଥିଲା, ତା ପାଖରେ ଗାଁଟିଏ ଥିଲା। ସେଠି ବ୍ରାହ୍ମଣ ପିଲାଟିଏ ଥିଲା, ସେ ସମସ୍ତଙ୍କ ଠାରୁ ନିଆରା। କ'ଣ ସିଏ ଭାବୁଥିଲା, କ'ଣ ସିଏ ଚାହୁଁଥିଲା, ସେ କଥା ସେ ନିଜେ ବି ଜାଣିନଥିଲା। ସେଇ ଗାଁଠୁ ଟିକେ ଦୂରରେ ନଈବନ୍ଧ ଉପରେ ଗୋଟେ ଛୋଟ କୁଡ଼ିଆଟିଏ ଥିଲା, ଆଉ ସେଠି ଗୋଟେ ଛୋଟ ଝିଅ ରହୁଥିଲା। ସେଇ ଝିଅଟାର ବି ଭାରି ଉଡ଼ି ବୁଲିବାର ନିଶା ଥିଲା। ବ୍ରାହ୍ମଣ ପିଲାଟି ଦିନେ ମର୍ଦ୍ଦଳ ବଜାଇବା ଶିଖିଲା। ବେଳେବେଳେ ସେ ନଈକୂଳରେ ଯାଇ ମର୍ଦ୍ଦଳ ବଜାଏ। ସେ ବାଜା ଶୁଣି ଝିଅଟି ନାଚେ। ତାଳ ଜାଣିନଥିଲା, ଲୟ ଜାଣିନଥିଲା, ମୁଦ୍ରା ବି ଜାଣିନଥିଲା, କିନ୍ତୁ ନାଚୁଥିଲା। ଦିନେ ଝିଅଟି ତାଙ୍କ ଘରକୁ ଆସି ଦେଖିଲା, ପୁଅଟି ଆଉ ଜଣକ ପୋଥି ତାଳପତ୍ରକୁ ଉତାରୁଛି। ଝିଅଟି କହିଥିଲା, ଆଉ ଜଣକ ପୋଥି କାହିଁକି ଉତାରୁଛ? ନିଜ ମନରୁ ଫାଣ୍ଡି ଲେଖୁନ, ତାକୁ ଆଉ କିଏ ଆଉ କୋଉ ଗାଁରୁ ଉତାରିବ? ପରଲେଖା ଉତାରୁଛ? ପରଲେଖା କ'ଣ ଜାଣିଛୁ? ଏହା ଚାଣକ୍ୟ ନୀତି। ହଁ ମ, ନୀତି ପିତି ମୁଁ ଜାଣେନି, ନିଜ ମନକୁ ଫାନ୍ଦି ଲେଖିଲେ ସିନା ଜାଣନ୍ତି ତମ ନିଜ ଲେଖା ବୋଲି। ପୁଅଟି ଝିଅ କଥାରେ କ'ଣ ଭାବିଲା କେଜାଣି, ଖେଦାଏ ତାଳପତ୍ର ଆଣି କ'ଣ ସବୁ ଲେଖିଲା। ଝିଅଟି ତ ପଢ଼ି ଜାଣିନି, ତେଣୁ ସେ କ'ଣ ଲେଖିଲା ସେ କଥା ପୁଅଟି ହିଁ ଜାଣେ। ତାପରେ ସେ ପୁଅଟି ପୋଥି ଖେଦାକୁ ଆଣି ନଈରେ ପକେଇ ଦେଲା। ଝିଅଟି ତାକୁ ପାଣିରୁ ଛାଣି ଆଣି ଶୁଖେଇ ନିଜ ପାଖରେ ରଖିଲା, କିନ୍ତୁ ଦେଇପାରିଲାନି। ଦିନେ ସେ ନଈରେ ବନ୍ୟା ଆସିଲା, ବାତ୍ୟା ପବନରେ ଘରଦ୍ୱାର ଉଡ଼େଇ ନେଲା। ଝିଅଟିର ବୁଢ଼ା ବାପ କାନ୍ଥ ତଳେ ଚାପି ହେଇ ମରିଗଲା, ଆଉ ଝିଅଟି ଝିଅଟି ବନ୍ୟା ଜଳରେ ଭାସିଗଲା। ସଖୀ, ତୁ ତୁ ସଖୀ? ନା ଗୋ, ମୁଁ ସଖୀ ନୁହେଁ, ମୁଁ ଏବେ କେତକୀ। ଏବେ ମୁଁ ବୁଝିପାରୁଛି। କ'ଣ ବୁଝିପାରୁଛ? ପୁରସ୍ତମରେ ଆସି ପହଞ୍ଚିବା ପରଠୁ ମୋ ଜୀବନରେ ଯେଉଁ ଗୋଟାକ ପରେ ଗୋଟାଏ ଘଟଣା ଘଟି ଚାଲିଛି, ନିଜକୁ ଯଥାସମ୍ଭବ ଲୁଚାଇ ରଖି ତାର ପରିଚାଳିକା ହେଉଛୁ ତୁ, ବାଉଁଆ ଭାଷାରେ ମହାରାଣୀ ଚନ୍ଦ୍ର ଉଦିଆ। ହଁ ଛୁଆ ଗୋସେଇ, ପ୍ରାଚୀ ନଈ ଭଳି ମୋର ଏଇ ଜୀବନଟା କେତେ ବାଙ୍କ କେତେ ବୁଲାଣି ଘୁରି ସଖୀରୁ କେତକୀକୁ ପହଞ୍ଚି ଯାଇଛି। କେନ୍ଦୁଲିର ସେ ମାଳିଝିଅ ସଖୀ ଆଜି ପୁରସ୍ତମ ଚୋଡ଼ଙ୍ଗ ସାହିର ସାନିଝିଅ କେତକୀ ହେଇଯାଇଛି। ନଈରେ ଭାସି ଭାସି କେମିତି ଯେ କୂଳରେ ଆସି ଲାଗିଲି ସେ କଥା ମୁଁ ଜାଣିନି,
ଚେତା ହେଲା ପରେ ଦେଖିଲି ମୋର ଅଧା ଦେହ ପାଣିରେ ବୁଡ଼ି ରହିଛି ଆଉ ଅଧା ମାଟିରେ। ତାପରେ ଭିକ ମାଗି ମାଗି ଗାଁରୁ ଗାଁକୁ ବୁଲୁ ବୁଲୁ ଦିନେ ଆସି ନୀଳାଚଳ କ୍ଷେତ୍ରରେ ପହଞ୍ଚିଗଲି। ସେଦିନ ମୁଁ ଭିକ ମାଗିବାକୁ ଯାଇଛି। ଶ୍ରୀ ଜଗନ୍ନାଥ।